पूरी बड़दाण्डरे गड़िला रथ सुप्रीमकोर्ट निर्देश अनुजाई बिना भक्त हो रथजात्रा कोरोना कटकणा भितर केवल सेवायत मैंने ही रथ टाणी किंतु पूरी को छाड़दे अगर क्योंठ भी रथ गड़ी भुवनेश्वर विभिन्न जगन्नाथ मंदिर भितर ही श्रीजीव मानक नीतिकांति प्रतिवर्ष रथजात्रारे घंट घंटा हरिबोल हुळहुळीरे फाटी पड़ुथुबा भुवनेश्वरर विभिन्न जगन्नाथ मंदिर थिला खाँ खाँ ना थिले भक्त ना दांडर थिला रथ मंदिर भितरे ही रथजात्रार समस्त नीतिकांति संपन्न होईछि। सकाळु सकाळु श्रीजीवंकर मंगल आळती मैलम तड़प लागि रोष होम अवकाश नीति सूर्यपूजा परे पहंडी आरंभ होईथिला। पहंडीरे रथकु नजाइ श्रीजीवमानंकु मंदिर परिसररे होइथिबा अस्थाई पिंडीरे बसा जाइथिला। रथरे जेभळी छेरा पहरा हुए सेठारे छेरा पहरा नीति मध्ये होइथिला। नीलाद्री विजय पर्यंत समस्त नीतिकांति एही अस्थाई मंडपरे करा जीवो। ମନୁଷ୍ୟ ଆମର ଯେଉଁ ମୋର ଆମର ଯେଉଁ ଦୁଃଖ ହେଇଛି ମନ୍ଦିରର ସବୁ ଆମର ପିଲା ସବୁ ଏଠି ଯେ ଅଞ୍ଚଳର ଯେଉଁ ଶହ ଶହ ଯେଉଁ ସାରିଆ ସାରି ଶହ ଶହ ଲୋକ ଅଛି ଏବଂ ଜଗନ୍ନାଥ ମହାପ୍ରଭୁକୁ ଯଦି ଆପଣ ଜାଣିଥିବେ ମହାପ୍ରଭୁ ହେଇକରି ଆମ ଆଦିବାସୀ ସମ୍ପ୍ରଦାୟର ଲୋକ ସେ ଆଜି ବି ଆପଣ ଯେ ମୟୂରଭଞ୍ଜ ଯିବେ କେଉଁଝର ଯିବେ ଛତିଶଗଡ଼ ଯିବେ ସେଥିରେ ଆପଣଙ୍କୁ ଆଜି ବି ତାଙ୍କୁ ଇଏ ଧର୍ମ କର୍ମ ବିଷୟରେ ପୂଜା କରେ କୃଷ୍ଣ ବଳ ବିଷୟରେ ତ ଧର୍ମ କର୍ମ ବିଷୟରେ କରାଯାଏ। ଆମେ ଆଜି ଯାହା ଶ୍ରୀଗୁଣ୍ଡିଚାର ଦିନରେ ଯାହା ରଥର ଯାହା ନୀତିକାନ୍ତି ଥିଲା ଆମେ ସେଇ ନୀତିକାନ୍ତିକୁ ଏଇ ମନ୍ଦିର ବେଢ଼ା ପରିସର ଭିତରେ ହିଁ ସମ୍ପନ୍ନ କରିଛୁ। ଆଉ ଏଇ ନୀତିକାନ୍ତି ନବଦିନାତ୍ମକ ଯାତ୍ରା ବାହୁଡ଼ା ଦଶମୀ ସୁନା ବେଶ ଯାହା ଠାକୁରଙ୍କର ଯେମିତି ପରିପାଳିତ ହେଇଛି। ଯେହେତୁ ଶ୍ରୀଜୀଉମାନେ ସ୍ନାନବେଦୀକୁ ଅଣସର ଘରକୁ ଯାଇଥିଲେ ସେଠାରୁ ସିଧା ରତ୍ନବେଦୀକୁ ଯାଇପାରିବେ ନାହିଁ ତେଣୁ ନୀଳାଦ୍ରୀ ବିଜେ ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମସ୍ତ ନୀତିକାନ୍ତି ଏହି ଅସ୍ଥାବୀ ମଣ୍ଡପରେ ହିଁ କରାଯିବ। ଶ୍ରୀଜୀଉମାନେ ଏଥର ରଥରେ ବସି ଜନ୍ମବେଦୀକୁ ଯାଇପାରି ନାହାନ୍ତି ଯେଉଁଥିପାଇଁ ସମସ୍ତଙ୍କ ମନରେ ଦୁଃଖ ବି ରହିଛି। ସବୁପ୍ରତି କଥାକୁ ଏ ସମୟରେ ସବୁ ପରିସ୍ଥିତିକୁ ଦେଖି ଆମେ ଚେଞ୍ଜ କରିଲୁ କିନ୍ତୁ ମନରେ ବହୁତ ଦୁଃଖ ଯେ ଠାକୁରଙ୍କୁ ଆମ ଲୋକମାନେ ଭକ୍ତମାନେ ଦେଖିପାରିଲେନି ଆମମାନେ ଠିକ୍ରେ କରିପାରିଲୁନି ଖାଲି କାମ ଚଳାଇଲା ଭଳିଆ କଲୁ। ଭନ କରନ୍ତୁ ପୁଣି ଆର ପୁଣି ଭଲରେ ହେଇଯାଉ ଲୋକମାନେ କରୋନା ଦୂର ହେଇଯାଉ ଲୋକମାନେ ପୁଣି ଭଲ ରହୁ ସମାଜ ସବୁ ପୁଣି ଫେରି ଆସୁ। ଆମେ କିନ୍ତୁ ଆଜି ଯେଉଁ ଯେତିକି କଲୁ ଆମେ ସେଥିରେ ମଧ୍ୟ ଖୁସି ମଧ୍ୟ ଅଛୁ କିନ୍ତୁ ଆମ ଯେଭଳି ହେଲା ଆଉ ଠାକୁର ନୀଳାଦ୍ରୀ ବିଜେ ହେଇ ସେଦିନ ଯିବେ ରତ୍ନ ସିଧା ଯିବେ ସେଇ ମଣ୍ଡପରେ ଏଇ ଯେଉଁ ମଣ୍ଡପ ଅଛି ଏଇ ମଣ୍ଡପରେ ଆମ ସୁନାବେଶ ହେବ ଏଇ ମଣ୍ଡପ ଅଧର ନୀତି ହେବ ସବୁ ଏଇ ମଣ୍ଡପରେ କରିବୁ ଆମେ। ପୁରୀ ନନ୍ଦିଘୋଷ ରଥ ଗଡ଼ିଛି ସତ କିନ୍ତୁ ଅନ୍ୟ କେଉଁଠି ବି ରଥଯାତ୍ରା ହୋଇନାହିଁ। କାଳିଆ ସାଆନ୍ତକୁ ଟିକେ ପାଖରୁ ଦେଖିବାକୁ ମନ ବ୍ୟାକୁଳ ହେଉଥିବା ଶ୍ରଦ୍ଧାଳୁ ଘରେ ଥାଇ ମହାବାହୁଙ୍କୁ ଗୁହାରି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ ନ୍ୟୁଜ୍ 7।